ଯୋଉ ଗାତରେ ବସିବୁ ମୁଁ ସେଇ ଗାତରେ ମୋ ବାଟି ପକେଇବି ହେଲା। ହଉ ଏଇ ମଝିଟାରେ ପକେଇବା ନା। ଏଇ ଦେଖିଲେ ଦେଖିଲେ କହିଲେ ଦିଦି ଦେଖେ ଦେଖେ ଏଇ ଦେଖିଲେ ଦେଖିଲେ ଓହୋ। ହଉ ଏବେ ଦିଦିଙ୍କ ପାଖକୁ ଯିବି। ଦିଦି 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 ମୋ ମା ଦେହ ବହୁତ ଖରାପ, ଆସ ଟିକେ ଯିବା ଆମ ସାଥିରେ, ଆସ ଦିଦି। ହଉ ଚାଲରେ ପୁଅ। ଦିଦି ଦିଦି ମା ଦେହ ବହୁତ ଖରାପ, ଦିଦି ଡଙ୍ଗାରେ ବସିକି ଯିବା। ହଉ ମୁଁ ଆସ୍ତେ ଆସ୍ତେ ଡଙ୍ଗା ଚଲାଉଛି, ତମେ ବସିଥାଅ ଦିଦି।